1981 ମସିହା ଠାରୁ ଝାମୁଯାତ୍ରା ଗୁରୁଙ୍କ ତତ୍ତ୍ୱାବଧାନରେ। ତେଣୁ ଏଠି ସର୍ବରୋଗହାରୀ ପଣା, ଯେଉଁ ପଣାକୁ ପିଇଲେ ସବୁ ଲୋକଙ୍କର ରୋଗ ହରଣ ହେଉଛି। ଆଉ ଝାମୁ ଚାଲିବା ଦ୍ୱାରା କ'ଣ ସେମାନେ ଉପକୃତ ହେଉଛନ୍ତି? ସେମାନଙ୍କ ମାନସିକ ପୂରଣ ହେଉଛି। ତେଣୁ ସେମାନେ ଝାମୁ ଚାଲୁଛନ୍ତି। ଏହା ମାଆଙ୍କ ନିର୍ଦ୍ଦେଶରେ ହେଉଛି। ବିନା ନିର୍ଦ୍ଦେଶରେ ଜଣେ ନିଆଁ ଉପରେ ଚାଲିପାରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ମାନସିକ ପୂରଣ ହେବାରୁ ସେ ଏଠି ପ୍ରବଳ। ଏଇଟା ହେଉଛି ମାନେ ବରୁଆଁ ମହାମାୟା ମନ୍ଦିର, ଠାକୁରାଣୀ ବିଜେ ସାନକୁ ଜାଲା। ମୋ ନାଁ ହେଉଛି ଗୋଲକ ବିହାରୀ ନନ୍ଦ। ଏଇଟା ହେଉଛି ସାମକୁଜାଲା ଅନ୍ତର୍ଗତ କେତକିକିଆ। ଏଠି ଆମର ଥିଲେ ଗୁରୁ ହରେକୃଷ୍ଣ ସିଂଦେବ, ତାଙ୍କର ପଟଶିଷ୍ୟ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ଦାସଙ୍କ ଜ୍ଞାନ, ତାଙ୍କର ଗାରିମା, ତାଙ୍କର ସାଧନା, ସେଥିରେ ଆମେ ଅନୁପ୍ରାଣିତ ହୋଇ କେତେଜଣ ଶିଷ୍ୟ ଆସି ତାଙ୍କର ଶରଣାଗତ ହୋଇଥିଲୁ। ତାଙ୍କର ପ୍ରଚେଷ୍ଟା ଓ ଉଦ୍ୟମରେ ମାଆଙ୍କର ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା 2009 ମସିହାରେ। ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏ ମାଆଙ୍କର ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ଝାମୁଯାତ୍ରା ଚୈତ୍ର ପୂର୍ଣ୍ଣିମା ଦିନ ହୁଏ, ସେଦିନ ସେ ପର୍ବ ପାଳନ କରାହେଇ ଆସୁଥିଲା। ମନ୍ଦିର ପରେ ବର୍ତ୍ତମାନ ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇ ମନ୍ଦିରର ସମ୍ମୁଖରେ 2009 ମସିହା ପରଠାରୁ ପ୍ରତିବର୍ଷ ଏହି ଚୈତ୍ର ପୂର୍ଣ୍ଣିମା ଦିନ ଝାମୁଯାତ୍ରା ମହା ସମାରୋହରେ ପାଳନ କରାଯାଉଛି। ଏଥିରେ ମାଆଙ୍କର ଯେଉଁମାନେ ଅନୁପ୍ରାଣିତ ହୋଇକରି ମାଆଙ୍କର ସାଧନା କରନ୍ତି, ମାଆଙ୍କର ଶରଣାଗତ ହୋଇଥାନ୍ତି, ସେମାନେ ଆସି ଝାମୁଯାତ୍ରା ଦିନ ଏଠାରେ ମାଆଙ୍କର ଝାମୁଯାତ୍ରାରେ ସାମିଲ ହୁଅନ୍ତି ଏବଂ ମାଆଙ୍କର ଏହି ଝାମୁଯାତ୍ରା ପର୍ବ ଯେଉଁ ଅଛି, ନିଆଁରେ ଚାଲିବାର ପ୍ରଥା, ସେଥିରେ ସେମାନେ ଚାଲିକରି ତାଙ୍କର ଭକ୍ତିଭାବର ପରାକାଷ୍ଠାର ପ୍ରଦର୍ଶନ କରନ୍ତି। ପ୍ରଶାନ୍ତ କୁମାର ଦାସ, ବାଇଁଶିରିଆ ଘର। ଇଏ ମହାମାୟା ସଂସ୍ଥା, ଅଭେଦ ମହିମା ଧର୍ମ। ଆମର ମେନ୍ ମନ୍ଦିର ହେଉଛି କଟକ। ଆମ ଗୁରୁଦେବ ହେଉଛନ୍ତି ହରେକୃଷ୍ଣ ସିଂଦେବ, ତାଙ୍କ ଶିଷ୍ୟ ହେଉଛନ୍ତି ଏଠିକାର ବୈଷ୍ଣବ ଦାସ। ଇଏ 1981 ମସିହାରୁ ଏଠି ଝାମୁଯାତ୍ରା ଷ୍ଟାର୍ଟ ହେଲାଣି। ଏଠୁ ବହୁତ ଏରିଆରୁ ଆସୁଛନ୍ତି, ପୁରୀରୁ, କଟକରୁ, ବାରିପଦାରୁ ବହୁତ ଏରିଆର ଭକ୍ତମାନେ ଆସନ୍ତି। ତାଙ୍କର ମାନସିକ କରିକି ଆସନ୍ତି। ସେମାନେ ଝାମୁଯାତ୍ରାରେ ଚାଲନ୍ତି ଏବଂ ମାଆଙ୍କ କୃପା ଲାଭ କରନ୍ତି। ତେଣୁ ବହୁତ ଆଡ଼ୁ ଆସନ୍ତି। କାହାର ଅସୁବିଧା ଅଛି, କାହାର ପିଲାପିଲି ହେଉନାହାନ୍ତି, କିଏ ଯେକୌଣସି ମାନସିକ କରିକି ସେମାନେ ଆସନ୍ତି। ଇଏ ହେଉଛନ୍ତି ଆଦ୍ୟଶକ୍ତି ମହାମାୟୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତାଙ୍କର ସନ୍ତାନ। ଗଣେଶ ଅଛନ୍ତି। ପଞ୍ଚତତ୍ତ୍ୱରେ ପୂଜା ହୁଏ। ଇଏ ଅଭେଦ ମହିମା ଧର୍ମ। ଏଥର ତ ବହୁତ କମ୍ ଲୋକ ହେଇଛନ୍ତି। ଲୋକ ବହୁତ ହୁଅନ୍ତି, ହଜାର ହଜାର ଲୋକ ହୁଅନ୍ତି। ବାରିପଦାରୁ ବି ଲୋକ ଆସିକି ଆଜି ପହଞ୍ଚନ୍ତି, ଅନୁଗୁଳରୁ ଆସୁଛନ୍ତି, କଟକରୁ ଆସୁଛନ୍ତି। ଏଠିକାର ମନ୍ଦିର 81 ମସିହାରୁ ଏ ଅନୁଷ୍ଠାନ ଚାଲିଲାଣି। ଏଠି ହେଲାଣି 15 ବର୍ଷ ହେଇଗଲା ଏଠି।